Hello, my dear students. Welcome back to Social Educational by Smriti. Today we will discuss class 8th chapter 2 ଅଣୁଜୀବ ଜଗତ ଆର ପାର୍ଟ 1 ଆମେ ପୂର୍ବରୁ ଅପଲୋଡ଼ କରାଯାଇଛି ଭିଡ଼ିଓ ଯେଉଁମାନେ ଦେଖିନ ନିଶ୍ଚୟ ଭାବରେ ପ୍ଲେଲିଷ୍ଟକୁ ଯାଇକି ଦେଖିନିଅ। ଇଏ ହେଉଛି ଅଣୁଜୀବ ଜଗତର ପାର୍ଟ 2। ଆମେ ଷ୍ଟାର୍ଟ କରିବା 2.1.1 କୋଷଗୁଡ଼ିକର ଆକୃତି ଓ ଗଠନରେ ଭିନ୍ନତା। ମଣିଷର ମାଂସପେଶୀ କୋଷ ଓ ସ୍ନାୟୁ କୋଷର ଚିତ୍ର 2.6 କ ଏବଂ ଖରେ ଦେଖାଯାଇଛି। ସେମାନଙ୍କ ମଧ୍ୟରେ ତୁମେ କ'ଣ ସମାନତା ଏବଂ ପାର୍ଥକ୍ୟ ଦେଖୁଛ? ଦେଖ, ଏ ଯେଉଁ କ ନମ୍ବରରେ ଦେଖେଇଲା ରେଡ୍ କଲର ତୁମକୁ ଦେଖାଉଥିବ ମାଂସପେଶୀୟ କୋଷ, ଆଉ ଏଇଟା ହେଉଛି ଆମର ସ୍ନାୟୁ କୋଷ। ଏମାନଙ୍କ ମଧ୍ୟରେ କ'ଣ ତୁମକୁ ପାର୍ଥକ୍ୟ ଦେଖାଉଛି ଦେଖିଲ? ଚିତ୍ର ଷ୍ଟ୍ରକ୍ଚରରେ ତ ଡିଫରେଣ୍ଟ ଦେଖାଉଛି ଆମକୁ, ନାଇଁ? ଏକ ମାଂସପେଶୀ କୋଷ ଏକ କାକୁଡ଼ି ବା ସ୍ପିଣ୍ଡଲ ଆକୃତିର ହୋଇଥାଏ। ଏଇଟା କ'ଣ ଗୋଟେ କାକୁଡ଼ି ଆକୃତିର ଦେଖାଉଛି ନା ନାଇଁ? ଏମିତି ହେଲା। କିନ୍ତୁ ସ୍ନାୟୁକୋଷ ବହୁତ ଲମ୍ବା ଏବଂ ପ୍ରଶାଖାଯୁକ୍ତ ହୋଇଥାଏ। ସ୍ନାୟୁକୋଷ ଦେଖ ବହୁତ ଲଙ୍ଗ ହେଇଛି, ଆଉ କେତେକ ତାର ଶାଖା ପ୍ରଶାଖା ବି ବାହାରିଛି ଏପଟେ ବି, ହେଲା। ତ ବିଭିନ୍ନ ଜୀବରେ କୋଷଗୁଡ଼ିକର ସଂଖ୍ୟା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। କୋଷଗୁଡ଼ିକ ପରସ୍ପରଠାରୁ ଏତେ ଭିନ୍ନ କାହିଁକି ଦେଖାଯାଏ? ଏକ କୋଷର ଆକୃତି ଏବଂ ଗଠନ କ'ଣ ଏହାର କାର୍ଯ୍ୟ ସହ ଜଡ଼ିତ? ନିଶ୍ଚୟ ଭାବରେ ଏଇ କୋଷର କିଛି ଅନ୍ୟ କାର୍ଯ୍ୟ ଥିବ, ଆଉ ଏଇ କୋଷର କିଛି ଅନ୍ୟ କାର୍ଯ୍ୟ ଥିବ। ଠିକ୍ ଅଛି। ମଣିଷର ଯେଉଁ ବିଭିନ୍ନ କୋଷରେ ଆମେ ଦୁଇଟି କୋଷ ଦେଖିଲେ, ମାଂସପେଶୀୟ କୋଷ ଆଉ ସ୍ନାୟୁ କୋଷ। ତାପରେ କୋଷଗୁଡ଼ିକର ଅନନ୍ୟ ଆକୃତି, ଆକାର ଏବଂ ଗଠନ ସେମାନଙ୍କୁ ସେମାନଙ୍କର ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାରେ ସାହାଯ୍ୟ କରେ। କିନ୍ତୁ ଏହି କୋଷଗୁଡ଼ିକ ଶରୀରରେ ବିଭିନ୍ନ କାର୍ଯ୍ୟ କରିବାରେ କିପରି ସାହାଯ୍ୟ କରନ୍ତି, ଆସ ଜାଣିବା। ତୁମେ କାର୍ଯ୍ୟ 2.6ରେ ଦେଖିଛ ଯେ ଗାଲ ଭିତରେ କୋଷଗୁଡ଼ିକ ପତଳା ଏବଂ ସମତଳ। ଆମେ ଗୋଟେ ପରୀକ୍ଷଣ କରି ଦେଖିଥିଲେ 2.3ରେ ଗୋଟେ ଦାନ୍ତ ଖଉଡ଼ା ନେଇକି ଗାଲ ଭିତରେ ମାରିକି ସେଇ ଯେଉଁ ଗାଲର କିଛି ପତଳା ଚର୍ମ ସେଇ ତାହିଁରେ ଲାଗିଥିଲା। ଆମେ ଗୋଟେ କାଚ ସ୍ଲାଇଡ୍ ଉପରେ ରଖିକି ମାଇକ୍ରୋସ୍କୋପରେ ଦେଖିଥିଲେ ଯେ ସେଇ କୋଷଗୁଡ଼ିକ ଦେଖିବାକୁ କେମିତି ଥିଲା ନା, କୋଷଗୁଡ଼ିକ ଖୁବ୍ ପତଳା ଥିଲା ଏବଂ ସମତଳ ଥିଲା। ସେମାନେ ଗାଲ ଭିତର ପାଖରେ ଏକ ସୁରକ୍ଷା ଆସ୍ତରଣ ସୃଷ୍ଟି କରିଥାନ୍ତି। ସ୍ନାୟୁ କୋଷଗୁଡ଼ିକୁ ନ୍ୟୁରନ୍ ମଧ୍ୟ କୁହାଯାଏ, ହେଲା। ସ୍ନାୟୁ କୋଷଗୁଡ଼ିକୁ କ'ଣ କୁହାଯାଏ? ନ୍ୟୁରନ୍ କୁହାଯାଏ। ଏଗୁଡ଼ିକ ଆମ ଶରୀରରେ ବାର୍ତ୍ତା ବହନ କରନ୍ତି। ତମେ କହିବ ଦିଦି ବାର୍ତ୍ତା କ'ଣ? ଆରେ ବାର୍ତ୍ତା ମାନେ ଦେଖ, ତମ ହାତକୁ, ଏଠି ତମର ହାତ ଅଛି, ତମ ହାତକୁ ଗୋଟେ ଆସିଲା ମଶାଟେ କାମୁଡ଼ି ଦେଲା, ମଶାଟେ କାମୁଡ଼ିକି ଗଲା। ତ ମଶା କାମୁଡ଼ିଲା ପରେ ତମ ମସ୍ତିଷ୍କ ଯେଉଁ ଅଛି, ମସ୍ତିଷ୍କକୁ ବାର୍ତ୍ତା କିଏ ନେଇ ପହଞ୍ଚେଇଲା ଯେ ମଶାଟେ କାମୁଡ଼ୁଛି, ଆଉ ତୁ ହାତ ଆଣିକି ଆମ ହାତ କ'ଣ ଆପେ ଆପେ ପଳଉଛି ସେ ଜାଗାକୁ ମଶାକୁ ମାରିବା ପାଇଁ। ତ ଏଇ ଯେଉଁ ବାର୍ତ୍ତାଟା ନେଇକି ମସ୍ତିଷ୍କରେ ପହଞ୍ଚେଇବ, ମସ୍ତିଷ୍କ ପୁଣି ସେଇ ହାତକୁ ଆଦେଶ ଦେବ ଯେ ନେ ଆଉ ମଶାକୁ ବାଡ଼ା ବୋଲି। ତ ଏସବୁ କାର୍ଯ୍ୟ ଏତେ ଶୀଘ୍ର ହେଉଛି, ଖୁବ୍ ଶୀଘ୍ର ଗୋଟେ ସେକେଣ୍ଡରେ ହେଇଥାଉଛି। ତ ଏସବୁର କାରଣ କିଏ ନା ସ୍ନାୟୁକୋଷ। ସ୍ନାୟୁକୋଷ ଗୁଡ଼ିକୁ ଆମେ କ'ଣ କହନ୍ତି? ନ୍ୟୁରନ୍ ବୋଲି କହନ୍ତି। ନ୍ୟୁରନ୍ କୁହାଯାଏ। ପିଲେ ଇମ୍ପୋର୍ଟାଣ୍ଟ ମନେ ରଖିବ। ଏଗୁଡ଼ିକ ଆମ ଶରୀରରେ ବାର୍ତ୍ତା ବହନ କରନ୍ତି। କ'ଣ କରନ୍ତି? ବାର୍ତ୍ତା ବହନ କରନ୍ତି। ଲମ୍ବା ଆକୃତି ଏବଂ ଶାଖା ପ୍ରଶାଖା ଯୁକ୍ତ ହୋଇଥିବାରୁ ଏହି ସ୍ନାୟୁକୋଷ ଗୁଡ଼ିକ ପରସ୍ପର ସମ୍ପର୍କ ଦ୍ୱାରା ଶରୀରର ବିଭିନ୍ନ ଅଂଶକୁ ଶୀଘ୍ର ବାର୍ତ୍ତା ପ୍ରଦାନ କରିବାରେ ସାହାଯ୍ୟ କରନ୍ତି, ୱିଥିନ୍ ସେକେଣ୍ଡ। ସେହିପରି ଉଦ୍ଭିଦ ଗୁଡ଼ିକରେ ମଧ୍ୟ ଭିନ୍ନତା ପରିଲକ୍ଷିତ ହୁଏ। ଉଦ୍ଭିଦ କୋଷଗୁଡ଼ିକ ଆୟତାକାର, ଲମ୍ବା, ଅଣ୍ଡାକାର କିମ୍ବା ନଳୀ ଭଳି ହୋଇପାରେ। କିଛି ଉଦ୍ଭିଦରେ ଜଳ ପରିବହନ ପାଇଁ କୋଷଗୁଡ଼ିକ ଲମ୍ବା ନଳୀ ଗଠନ କରିଥାନ୍ତି। ହେଲେ ଉଦ୍ଭିଦ କୋଷଗୁଡ଼ିକର ଆକାର କେମିତିକା? ଆୟତାକାର, ଲମ୍ବା, ଅଣ୍ଡାକାର କିମ୍ବା ନଳୀ ଭଳି ହୋଇଥାଏ। ଆଉ ଏମାନେ କ'ଣ କରନ୍ତି? ଜଳ ପରିବହନ ପାଇଁ କୋଷଗୁଡ଼ିକ ଲମ୍ବା ନଳୀ ଗଠନ କରିଥାନ୍ତି। ଆମେ ଜାଇଲେମ୍ ଆଉ ଫ୍ଲୋଏମ୍ କଥା ପଢ଼ିବା। ଯେଉଁମାନେ ଜାଇଲେମ୍ ମୁଖ୍ୟତଃ କ'ଣ କରେ? ଜଳ ପରିବହନ କରିବାରେ ସାହାଯ୍ୟ କରି, ମନେ ରଖିଥିବ, ହେଲା। ତାପରେ ତୁମେ ପୂର୍ବରୁ ପାଚନ ନଳୀ ବିଷୟରେ ଅଧ୍ୟୟନ କରିଅଛ। ପାଚନ ପ୍ରଣାଳୀରେ ବିଭିନ୍ନ ଅଂଶ ବିଭିନ୍ନ ପ୍ରକାରର କୋଷରେ ଗଠିତ ହୋଇଥାଏ। ଖାଦ୍ୟ ନଳୀରେ ମାଂସପେଶୀ କୋଷଗୁଡ଼ିକ ଏକ ଗୋଷ୍ଠୀ ତରଙ୍ଗ ପରି ସଙ୍କୁଚିତ ଏବଂ ପ୍ରସାରିତ ହୋଇଥାନ୍ତି, ହେଲା। ମାଂସପେଶୀ କୋଷଗୁଡ଼ିକ କ'ଣ ହୁଅନ୍ତି? ସଙ୍କୁଚିତ ହୁଅନ୍ତି ଏବଂ ପ୍ରସାରିତ ହୁଅନ୍ତି। ଏହି
ଏହା ଫଳରେ ଖାଦ୍ୟ ପେଟ ଭିତରକୁ ଠେଲି ହୋଇଯାଏ। ମାଂସପେଶୀ କୋଷଗୁଡ଼ିକ ପତଳା, ନମନୀୟ ଏବଂ ତାକୁଡ଼ି ଆକୃତିର ହୋଇଥିବାରୁ ଏ ପ୍ରକାର ଗତି ସମ୍ଭବ ହୁଏ। ପାକସ୍ଥଳୀର ବିଭିନ୍ନ କାର୍ଯ୍ୟ କରିବା ପାଇଁ ବିଭିନ୍ନ ପ୍ରକାରର କୋଷ ମଧ୍ୟ ଥାଏ। ପାକସ୍ଥଳୀରେ ଥିବା ମାଂସପେଶୀ କୋଷଗୁଡ଼ିକ ଖାଦ୍ୟକୁ ମନ୍ଥନ କରିବାରେ ସାହାଯ୍ୟ କରନ୍ତି। ହେଲେ ପାକସ୍ଥଳୀରେ ଏମିତି ମାଂସପେଶୀ କୋଷଗୁଡ଼ିକ ରହିଛି ଯାହା ଖାଦ୍ୟକୁ ମନ୍ଥନ କରିବା ସାହାଯ୍ୟ କରନ୍ତି ଏବଂ ଭିତର ଆସ୍ତରଣରେ ଥିବା ଅନ୍ୟ କୋଷଗୁଡ଼ିକ ପାଚକ ରସ ଏବଂ ଅମ୍ଳ ସୃଷ୍ଟି କରି ଖାଦ୍ୟକୁ ଭାଙ୍ଗିବାରେ ସାହାଯ୍୍ୟ କରନ୍ତି। ଏହି ସମସ୍ତ କୋଷଗୁଡ଼ିକ ପାଚନ କ୍ରିୟା ସହଜ କରିବା ପାଇଁ ଏକାଠି କାମ କରନ୍ତି। ବର୍ତ୍ତମାନ ଆମେ ପଢ଼ିବା 2.2 ଜୀବ ଶରୀରରେ ସଂଗଠନର ସ୍ତରଗୁଡ଼ିକ କ'ଣ? ଜୀବ ଶରୀର ଏକ ଜଟିଳ ଉପାୟରେ ସଂଗଠିତ। କୋଷ ଜୀବନର ମୌଳିକ ଏକକ। ଯେପରି ଏକ ଇଟା ଘର କାନ୍ଥର ମୌଳିକ ଏକକ, ଠିକ୍ ସେହିପରି ଆମର କୋଷ ହେଉଛି ଜୀବନର ମୌଳିକ ଏକକ। ଠିକ୍ ହେଲା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ପଚାରିବା ପିଲେ ଯେ ଜୀବନର ମୌଳିକ ଏକକ କ'ଣ, ହେଲେ ଆନ୍ସର୍ ଆସିବ କୋଷ। ଏହା କାହା ସହିତ ତୁଳନା କରାଯାଇଛି? ଘରର କାନ୍ଥ ସହିତ ତୁଳନା କରାଯାଇଛି। ଘରର କାନ୍ଥ ଯେମିତି ଛୋଟ ଛୋଟ କ'ଣ ବହୁତ ଗୁଡ଼ିଏ ଇଟାକୁ ନେଇକି ତିଆରି ହୋଇଥାଏ, ଠିକ୍ ସେହିପରି ବହୁତ ଗୁଡ଼ିଏ କୋଷକୁ ନେଇକି ଗୋଟେ ଟିସ୍ୟୁକୁ ନେଇକି ଗୋଟେ ଅର୍ଗାନ୍କୁ ନେଇକି ଅର୍ଗାନ୍ ସିଷ୍ଟମ୍କୁ ନେଇକି ପୁରା ବଡି ଆମର ସମାନ କୋଷଗୁଡ଼ିକର ଏକ ଗୋଷ୍ଠୀ ଏକ ପ୍ରକାର ଟିସ୍ୟୁ ବା ତନ୍ତୁ ଗଠନ କରେ। ଏକ ଅଙ୍ଗ ଗଠନ ପାଇଁ ବିଭିନ୍ନ ଟିସ୍ୟୁର ସଂଗଠିତ ହୋଇଥାଏ। ଅନେକ ଅଙ୍ଗ ଏକାଠି କରି ଅଙ୍ଗ ସଂସ୍ଥା ବା ଅର୍ଗାନ୍ ସିଷ୍ଟମ୍ ଗଠନ କରନ୍ତି, ଯାହା ଶରୀରରେ ଏକ ପ୍ରମୁଖ କାର୍ଯ୍ୟ କରେ। ସମସ୍ତ ଅଙ୍ଗ ସଂସ୍ଥା ଏକାଠି ହୋଇ ଉଦ୍ଭିଦ କିମ୍ବା ପ୍ରାଣୀ ପରି ଏକ ସମ୍ପୂର୍ଣ୍ଣ ଜୀବ ସୃଷ୍ଟି କରନ୍ତି। ତ ଗୋଟେ ସମ୍ପୂର୍ଣ୍ଣ ଜୀବ ସୃଷ୍ଟି ହେବାର ମୂଳ ବା ମୌଳିକ ଏକକ କ'ଣ? ନା କୋଷ। କୋଷ ହେଉଛି ମୌଳିକ ଏକକ। ବହୁତ ଗୁଡ଼ିଏ କୋଷକୁ ନେଇକି ଆମର କ'ଣ ସୃଷ୍ଟି ହେଲା? କୋଷକୁ ନେଇ ଆମର ଟିସ୍ୟୁ ସୃଷ୍ଟି ହେଲା। ବହୁତ ଗୁଡ଼ିଏ ଟିସ୍ୟୁକୁ ନେଇକି ଆମର ଅଙ୍ଗ ସୃଷ୍ଟି ହେଲା। ଅଙ୍ଗ ବା ଅର୍ଗାନ୍ ପରେ ଅଙ୍ଗ ପରେ ଆମର କ'ଣ ହେଲା? ଅଙ୍ଗ ସଂସ୍ଥା। ଅଙ୍ଗ ସଂସ୍ଥାରୁ ଆମର ପ୍ରାଣୀ ବା ଉଦ୍ଭିଦର ଶରୀର ସୃଷ୍ଟି ହେଲା। ସୃଷ୍ଟି ହେବ। ଠିକ୍ ଅଛି। ଏଠି ଯଦି ଆମେ ଚିତ୍ର ମାଧ୍ୟମରେ ବୁଝିବା, ଇଏ ହେଉଛି ଗୋଟେ କୋଷ। କ'ଣ ସ୍ପିଣ୍ଡଲ୍ ସେପ୍ରେ ଦେଖାହେଉଛି ଆମକୁ, ନାଇଁ? କୋଷ ପରେ ଆମକୁ କ'ଣ ଦେଖାହେଲା? ଟିସ୍ୟୁ ପରେ ଅଙ୍ଗ। ଟିସ୍ୟୁକୁ ନେଇକି ଗୋଟେ ଅଙ୍ଗ, ଯେମିତିକି ଆମର ପାକସ୍ଥଳୀ ଦେଖେଇଛି। ପାକସ୍ଥଳୀ ପରେ ଆମର ଅଙ୍ଗ ସଂସ୍ଥା, ପାକତନ୍ତ୍ର ଦେଖେଇଛି। ତାପରେ ଆମର ଗୋଟେ ଜୀବ ଶରୀର, ବହୁତ ଗୁଡ଼ିଏ ଅଙ୍ଗ ସଂସ୍ଥାକୁ ନେଇକି ଆମର ଜୀବ ଶରୀର ସୃଷ୍ଟି ହେବ। ଠିକ୍ ହେଲା। ତ ଏଇଠି ବି ଦେଇଦେଇଛି ଗୋଟେ ଲାଇନ୍ରେ। ଏଇଟାକୁ ବାରମ୍ବାର କାହିଁ କୁହାଯାଇଛି? ନା ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍। କୋଷରୁ ଟିସ୍ୟୁରୁ ଅଙ୍ଗରୁ ଅଙ୍ଗ ସଂସ୍ଥାରୁ ଜୀବ। ଏଇଟାକୁ ମନେ ରଖିଥିବ, ଇମ୍ପୋର୍ଟାଣ୍ଟ। କୋଷ ପରି ସରଳ ଏକକ ଗୁଡ଼ିକ କିପରି ଏକ ଜଟିଳ ଜୀବ ସୃଷ୍ଟି ପାଇଁ ଏକାଠି କାର୍ଯ୍ୟ କରନ୍ତି ତାହା ଆମେ ବୁଝିଲେ। ତାହା ବୁଝିବାରେ ଆମକୁ ସଂଗଠନର ଏହି ସ୍ତରଗୁଡ଼ିକ ସାହାଯ୍ୟ କରନ୍ତି। ଜଟିଳ ଜୀବନ୍ତ ପ୍ରାଣୀର ଜୀବନ ଗୋଟିଏ କୋଷ ଡିମ୍ବରୁ ଆରମ୍ଭ ହୋଇଥାଏ। ହେଲା। କୌଣସି ଜୀବର ଡିମ୍ବକୋଷ ଆଶ୍ଚର୍ଯ୍ୟଜନକ ଭାବେ ବାରମ୍ବାର ବିଭାଜିତ ହୋଇ ଅନେକ କୋଷ ଦ୍ୱାରା ଗଠିତ ହେଲେ ସମ୍ପୂର୍ଣ୍ଣ ବହୁକୋଷୀୟ ଜୀବ ସୃଷ୍ଟି କରେ। ମଣିଷ ସମେତ ପ୍ରାଣୀ ଏବଂ ଉଦ୍ଭିଦ ସମସ୍ତେ ବହୁକୋଷୀ ଜୀବଙ୍କ ଉଦାହରଣ। ହେଲା। ବହୁକୋଷୀ, ଏକକୋଷୀ। ଏକକୋଷୀର ଉଦାହରଣ କ'ଣ? ଏକକୋଷୀର ଉଦାହରଣ ହେଉଛି ଏମିବା, ପ୍ଲାଜମୋଡ଼ିୟମ୍। କିନ୍ତୁ ବହୁକୋଷୀର ଉଦାହରଣ ସମସ୍ତ ପ୍ରାଣୀ ବା ଉଦ୍ଭିଦ ହେଉଛନ୍ତି କ'ଣ? ବହୁକୋଷୀ ଜୀବଙ୍କ ଉଦାହରଣ। ଏକକୋଷୀର ଉଦାହରଣ ପଚାରିଲେ ତମେ ଏମିବା, ପ୍ଲାଜମୋଡ଼ିୟମ୍ କହିବ। ଠିକ୍ ଅଛି। କେବେ ଶୁଣିଛ କି ଏକ ଓଟ ପକ୍ଷୀର ଅଣ୍ଡାର ହଳଦିଆ ଅଂଶ ବା ଡିମ୍ବ ହେଉଛି ଜୀବଜଗତର ଏକ ସର୍ବବୃହତ କୋଷ? ଏଇ ଯେଉଁ ହଳଦିଆ ଦେଖୁଛ,
अंडा पक्षीर अंडार हलदिया अंश हूँ कौन जीव जगतर सर्वबृहत कोष सर्ट क्वेश्चन पिले 100% आसब जे जे सर्वबृहत कोषर कोष क्या पाखे रही सर्वबृहत कोष रही रही क्या पाखे ओट पक्षीर अंडार है यार व्यास प्राय 130 मिलीमीटर रु 170 मिलीमीटर अंडारे अतिरिक्त अणकोशीय सामग्री मध्य थाए यथा सुरक्षा पाई एक शक्त आवरण एवं निरंतर विकास समय को यह पोषण जगाउथिबा धला तरल पदार्थ ये जो हलदिया सब्सटेंस को छाड़ीदे आउ जो आम हलदिया पदार्थ भी रही है जे कि कौन करे पोषण जगाए ठीक अच्छे क्या पोषण जगाए ये जो हलदिया जो यहाँ हूँ मुख्य कोषर मुख्य अंश ये भितर आमर जो जीवटी बढ़ुव ओट पक्षीर तो ताकू पोषण जोगाई पारे किए साहाय्य करे ये हलदिया अंशटी पोषण जोगाए ठीक अच्छे अणुजीव कौन अणुजीव बा बैक्टेरिया बोले बैक्टेरिया उपर आम टिके कौन पढ़ी प्रथम रू ना पाठ आरंभ केतेक जीव केवल गोटे किंबा अति कम संख्यक कोषरे गठित है गोटे केवल कोष अच्छी ना बहुत कम अच्छी बहुत कम गोटे ही कोष अच्छी सेमती जीव भी एक्जिस्ट करुँच एते छोट जे से खाली आखिरे देखी हुए ना एगुड़ी को अणुजीव माइक्रो ऑर्गेनिज्म बोली कहुए है अणुजीव क्या कहती जो जीव पाखे अति कम गोटे कोष रही आउ खाली आखिरे देखी जाई पारे नाही ताहले आम ताकू आमे अणुजीव बोली कहिबा किछि अणुजीव जेपरिक बीजाणु एवं एमिबा केवल गोटे कोषरु गठित मैं आगुरी एमिबार एग्जांपल देइछि अर्थात एमाने कोन एक कोषी अन्य गुड़िक जेपरिक किछि कबक फंजाई एवं शैवाल आलजी अनेक कोषरे गठित होइथांती एमाने कोन एमाने बहुकोषी एगुड़िक आम चारि पाखरे एगुड़िक आम चारि पाखरे पानी माटी वायु एवं आम शरीर भितर मध्य देखा जाती किंतु सेमानकर कोष गुड़िक किपरि देखा जाए एगुड़िक कौन आम एपर्यंत जानी उद्भिद एवं प्राणी कोष परी ना भिन्न एक अणुजीवर कोष को पर्यवेक्षण करने आमको एक अणुवीक्षण यंत्र व्यवहार करने को पड़ो अणुवीक्षण यंत्र माध्यम कोषर आकार वर्धित और स्पष्ट भाव में देखा जाए हेल्ला आम जानी आगुरी आम अणुवीक्षण यंत्र माध्यम को ही व्यवहार कर गोटे कोष को देखापी वैज्ञानिक माने एबे कम मूल्य रे एवं भांगी होई रखा जाय पारुथिबा कागज माइक्रोस्कोप तैयारी करिसंती जाकू फोल्ड स्कोप बोली कहिसंती हला जो कागज रे तैयारी आमे ताकू भांगी करी रखी परिबा ताकू सेही माइक्रोस्कोप रो नाम कोन फोल्ड स्कोप हला फोल्ड स्कोप उच्च शक्तिशाली परीक्षागार अणुवीक्षण यंत्र परी समान स्तर तथ्य देई न पारे तथापि एगुड़िक बहुत लोकों अणुवीक्षण यंत्र को सुलभ करें आस एबे आमे अणुवीक्षण यंत्र चमत्कार दुनिया को निकटरू देखिबा चल आउ टिके अधिका आमे जानिबा कार्य 2.4 आस आमे पोखरी जल बा कौन स्थिर जल पर्यवेक्षण करबा एक पात्र नियो एवं तुमर शिक्षक किंबा अभिभावक साहाय्य से पोखरी किंबा स्थिर जल संग्रह कर गोटे माइक्रोस्कोप किंबा फोल्ड स्कोप स्लाइड रे ड्रपर द्वारा पोखरी किंबा स्थिर जल एक बुंदा रख एक कवर स्लीप रख यह माइक्रोस्कोप किंबा फोल्ड स्कोप तले पर्यवेक्षण कर पोखरी जल संग्रह करी गोटे माइक्रोस्कोप किंबा फोल्ड स्कोप स्लाइड रे ड्रपर द्वारा किसी बुंदा रखी ताकू माइक्रोस्कोप किंबा फोल्ड स्कोप रे पर्यवेक्षण कर पोखरी बा स्थिर जल रे देखा क्षुद्र जीव गुड़ी को पर्यवेक्षण कर कार्य 2.5 आस आमे जल रे भासमान मृत्तिका कणिका बा सॉइल सस्पेंशन पर्यवेक्षण करबा एक बिकर नियो एवं पाखरे थिबा खेत किंबा बगीचारू सेथिरो किछि ओदा माटी संग्रह कर खाली हाथ रे माटी को स्पर्श कर नहीं एक चामच किंबा हाथ मोजा ग्लोव्स व्यवहार कर बिकर रे
କିଛି ପାଣି ଢାଳ, ଏହାକୁ ଏକ କାଚ ରଡ୍ ସାହାଯ୍ୟରେ ଘାଣ୍ଟ। ସେଥିରେ ମାଟିର ଅତି କ୍ଷୁଦ୍ର କଣିକା ଥିବାରୁ ଏହି ମିଶ୍ରଣ ମଇଳା ଦେଖାଯାଇପାରେ। ଏହାକୁ ମାଟିର ଭାସମାନ ବା ସସ୍ପେନ୍ସନ୍ କୁହାଯାଏ। ଏହାକୁ କିଛି ସମୟ ପାଇଁ ସେହିଭଳି ଅବସ୍ଥାରେ ରଖି ମିଶ୍ରଣକୁ ସ୍ଥିର ହେବାକୁ ଦିଅ। ଏକ ଡ୍ରପର ବ୍ୟବହାର କର ଏବଂ ଉପର ସ୍ତର ତଳୁ ଜଳର ଏକ ବୁନ୍ଦା ନିଅ। ଏକ ମାଇକ୍ରୋସ୍କୋପ୍ ସ୍ଲାଇଡ୍ ଉପରେ ଏହି ଜଳ ବୁନ୍ଦା ରଖ। ଏହାକୁ ଏକ କଭର ସ୍ଲିପ୍ ସହିତ ଧୀରେ ଘୋଡ଼ାଇ ଦିଅ ଏବଂ ମାଇକ୍ରୋସ୍କୋପ୍ ତଳେ ରଖି ପର୍ଯ୍ୟବେକ୍ଷଣ କର। 2.4ରେ ଦେଖିବା ପରି ଛୋଟ ଗତିଶୀଳ ଜୀବମାନଙ୍କୁ ପର୍ଯ୍ୟବେକ୍ଷଣ କରିପାରିବା। ଏହା ସୂଚିତ କରେ ଯେ ମାଟି ମିଶ୍ରଣରେ ମଧ୍ୟ ବିଭିନ୍ନ ପ୍ରକାର କ୍ଷୁଦ୍ର ପ୍ରାଣୀ ଥାଏ ଯାହାକୁ ଖାଲି ଆଖିରେ ଦେଖି ହୁଏ ନାହିଁ। ସେମାନଙ୍କୁ ଅଣୁଜୀବ ବା ମାଇକ୍ରୋ ଅର୍ଗାନିଜିମ୍ କୁହାଯାଏ। ତେଣୁ ଅଣୁର ଅର୍ଥ ବହୁତ ଛୋଟ, ଜୀବ ଅର୍ଥ ଜୀବନ୍ତ ପ୍ରାଣୀ। ହେଲା, ଆସ ଅଧ୍ୟୟନ କରିବା। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା କେତେକ ଜଣ ଶିକ୍ଷୟିତ୍ରୀ ଦଳଗତ ଭାବରେ 2.4-2.5 ପ୍ରଦର୍ଶନ କରିଥିଲେ। ସେମାନେ ପାଠାଗାର ଏବଂ ଇଣ୍ଟରନେଟ୍ ମଧ୍ୟ ସୂଚନା ଗ୍ରହଣ କରିଥିଲେ। ସେମାନେ ସାରଣୀ 2.1ରେ ପୋଖରୀ ଜଳ ପର୍ଯ୍ୟବେକ୍ଷଣ ପରେ ପ୍ରାପ୍ତ ତଥ୍ୟ, ସାରଣୀ 2.2ରେ ମୃତ୍ତିକାର ସସ୍ପେନ୍ସନ୍ ପର୍ଯ୍ୟବେକ୍ଷଣ ପରେ ପ୍ରାପ୍ତ ତଥ୍ୟ ଲେଖି ରଖିଥିଲେ। ସେମାନେ ଅଣୁଜୀବଗୁଡ଼ିକୁ ପ୍ରୋଟୋଜୋଆ, ଶୈବାଳ, କବକ ଏବଂ ବୀଜାଣୁ ଭାବରେ ଚିହ୍ନଟ କରିଥିଲେ। ଯଦି ତୁମେ ଏହି ବର୍ଗର ଜୀବ ପାଅ ତେବେ ଲେଖି ରଖ। ଦେଖ, ଏଠି ଏମିବା ରଖାଯାଇଛି। ଏମିବା ଗୋଟେ ଆଦି ପ୍ରାଣୀ, ଏକକୋଷୀୟ ଆଦି ପ୍ରାଣୀ, ଗତିଶୀଳ ଏବଂ ଅନିୟମିତ ଆକାର। ଆର ଆକାର କିଛି ଫିକ୍ସ ନାହିଁ। ହେଲା, ତାପରେ 2 ନମ୍ବରରେ ଆସିଲା ପାରାମିସିୟମ୍। ପାରାମିସିୟମ୍ ହେଲେ ଗୋଟେ ଆଦି ପ୍ରାଣୀ, ଏକକୋଷୀ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରେ, ବିଶେଷ ଅଙ୍ଗ ସାହାଯ୍ୟରେ ଗତି କରିଥାଏ। ସେମିତି ଠିକ୍ ଶୈବାଳ ଏକ ଏକକୋଷୀ, ସବୁଜ କଣାର ଉପସ୍ଥିତିରେ ଯେଉଁ ସବୁଜ ଦେଖାଯାଏ, ବିଶେଷ ଅଙ୍ଗ ସାହାଯ୍ୟରେ ଗତି କରିଥାଏ। ମୃତ୍ତିକାରେ ଥିବା ଅଣୁଜୀବ। ମୃତ୍ତିକାରେ ପାଉଁରୁଟିର ଫିମ୍ପି ବା କବକ ଦେଖିବାକୁ ମିଳିଥିଲା। କ୍ଲୋରୋଫିଲ୍ ନଥିବା ଥଳି ଭଳି ଆକୃତି ବିଶିଷ୍ଟ ଶାଖାଯୁକ୍ତ ଫିଲାମେଣ୍ଟ ଦେଖିବାକୁ ମିଳେ। ହେଲା, ଏଥିରେ କ୍ଲୋରୋଫିଲ୍ ନଥାଏ ଆଉ ଏଠାରେ ଶାଖାଯୁକ୍ତ ଫିଲାମେଣ୍ଟ ଦେଖିବାକୁ ମିଳେ। 2 ନମ୍ବରରେ ଆସିଲା କବକ। କ୍ଲୋରୋଫିଲ୍ ବିହୀନ, ରଙ୍ଗ ମାରିବା ପାଇଁ ବ୍ୟବହୃତ ବ୍ରସ୍ ଭଳି ଆକୃତିର ଶାଖାଯୁକ୍ତ ଫିଲାମେଣ୍ଟ। ତାର ଯେହେତୁ ଏଇଟା ନୂତନ ବହି NCERT ବେସ୍ଡ ପୁରା ହେଇଯାଇଛି, ତ ତମେ ଏହି ବହିର ମୁଖ୍ୟତଃ ଡାଇଗ୍ରାମ, ଚିତ୍ର ଯେଉଁ ଅଛି ସେଇଟାକୁ ଭଲ ଭାବରେ ଧ୍ୟାନ ଦେବ। ପରୀକ୍ଷାରେ ଖାଲି ଏମିତି ଗୋଟେ ଚିତ୍ର ଦେଇଥିବ, ପଚାରିବ ଆକୁ ଚିହ୍ନଟ କର, ଏଇଟା କବକ ନା ଶୈବାଳ ନା ବ୍ୟାକ୍ଟେରିଆ ନା ଅଣୁଜୀବ ନା ବା ବ୍ୟାକ୍ଟେରିଆ ପଚାରିବ, ତ ତମେ ସେଠି ଚିହ୍ନଟ କରିବାକୁ ପଡ଼ିବ ଯେ ଏଇଟା କବକ ବୋଲି। ହେଲା, ଠିକ୍ ସେହିଭଳି ଶୈବାଳ କେମିତି ଗୋଲାକାର, ସବୁଜ କଣା ଉପସ୍ଥିତି ଯୋଗୁଁ ସବୁଜ ଦେଖାଯାଏ। ବୀଜାଣୁ ବି ଦେଖ କେତେ ପ୍ରକାର ଅଛି। କୋଷଗୁଡ଼ିକ ଗୋଲାକାର ହୋଇପାରନ୍ତି, କମାକୃତି, କୁଣ୍ଡଳାକୃତି ବା ଦଣ୍ଡାକୃତି। କୋଷ ଚାରିପାଖରେ ଗୋଟିଏ ଲମ୍ବା କେଶ ବା ଅନେକ ଛୋଟ ଛୋଟ କେଶ ସଦୃଶ ପ୍ରଭେଦ ରହିଥାଏ। ତୁମେ ଏ ମଧ୍ୟରୁ କୌଣସି ଅଣୁଜୀବ ବା ଭିନ୍ନ କିଛି ଦେଖିଲ କି? ତୁମ ଖାତାରେ ଲେଖ, ତୁମ ଶ୍ରେଣୀର ଆଲୋଚନା କର। ସେମାନେ ସବୁଠାରେ ଅଛନ୍ତି। ଅଣୁଜୀବମାନେ ସବୁଠାରେ ଅଛନ୍ତି ଏବଂ ଆମେ ସେମାନଙ୍କୁ କେବଳ ଏକ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା, ଯେଉଁଥିରେ ସେମାନଙ୍କର ଆକାର 100ରୁ 400 ଗୁଣ ବୃଦ୍ଧି ହୋଇପାରେ। ଯଦିଓ ଅଣୁଜୀବଗୁଡ଼ିକ ଆକାରରେ ଛୋଟ, ସେମାନେ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। କେବେ ଶୁଣିଛ କି ଭୂତାଣୁଗୁଡ଼ିକ ଅତି କ୍ଷୁଦ୍ର ଏବଂ ଅଣକୋଷୀୟ? ଭୂତାଣୁଗୁଡ଼ିକ ଅତି କ୍ଷୁଦ୍ର ଏବଂ ଅଣକୋଷୀୟ। ଭୂତାଣୁଗୁଡ଼ିକ ଜୀବନ୍ତ କୋଷରେ ପ୍ରବେଶ କଲେ ସଂଖ୍ୟାରେ ବହୁଗୁଣିତ ହୋଇଥାନ୍ତି। ଭୂତାଣୁ ହେଉଛି ଅଣକୋଷୀୟ, ମାନେ ତା ଦେହରେ କୋଷ ନାହିଁ। ଭୂତାଣୁଗୁଡ଼ିକ ଜୀବନ୍ତ କୋଷରେ ପ୍ରବେଶ କଲେ ସେମାନେ ବହୁଗୁଣିତ ହୋଇଥାନ୍ତି। ସେମାନେ ଉଦ୍ଭିଦ, ପ୍ରାଣୀ କିମ୍ବା ବୀଜାଣୁ କୋଷକୁ ସଂକ୍ରମିତ କରିପାରନ୍ତି ଏବଂ ରୋଗ ସୃଷ୍ଟି କରିପାରନ୍ତି। ଠିକ୍ ଅଛି। 2.4 ଆମେ ଅଣୁଜୀବମାନଙ୍କ ସହିତ କିପରି ଜଡ଼ିତ? ଆମେ କ'ଣ ଅନ୍ୟ ସ୍ଥାନରେ ମଧ୍ୟ ଅଣୁଜୀବ ପାଇପାରିବୁ? ଆସ ଆଲୋଚନା କରିବା। ତୁମେ
କେବେ ଲେମ୍ବୁ ଟମାଟୋ କମଳା କିମ୍ବା ଅନ୍ୟ କୌଣସି ଖାଦ୍ୟ ପଦାର୍ଥକୁ କିଛି ସମୟ ପାଇଁ କିଛି ସମୟ ପାଇଁ ବାହାରେ ରଖିବା ପରେ ପଚି ଯିବା ଦେଖିଛ କି? ଯଦି ହଁ, ତେବେ ତୁମେ ସେମାନଙ୍କ ଉପରେ ପାଉଡ଼ର କିମ୍ବା ତୁଳା ଭଳି କିଛି ସୃଷ୍ଟି ହୋଇଥିବାର ଦେଖିଥିବ। ହଁ ନା, ଏଠି ଦେଖ ଚିତ୍ରରେ ଦେଖେଇଛି, ସେମାନେ ଅଣୁଜୀବ ବା ସଂକ୍ରମିତ ହୋଇଥିବାରୁ ଏପରି ହୁଏ। କିନ୍ତୁ ଏହି ଅଣୁଜୀବ କେଉଁଠାରୁ ଆସିଲେ? ସେମାନେ ଖାଦ୍ୟ ସଂସ୍ପର୍ଶରେ କିପରି ଆସିଲେ? ଏପରି ହେବାର କାରଣ, ଅଣୁଜୀବମାନେ ପାଣି, ମାଟି, ବାୟୁ ଏବଂ ଖାଦ୍ୟ ପଦାର୍ଥ ଇତ୍ୟାଦି ସବୁ ସ୍ଥାନରେ ରହିଥାନ୍ତି। ତୁମ ଉଦ୍ଭିଦର ପତ୍ର, କାଣ୍ଡ, ମୂଳ କିମ୍ବା ଅନ୍ୟ କୌଣସି ଅଂଶର ପୃଷ୍ଠ ଅନୁସନ୍ଧାନ କରିବା ପାଇଁ ଏକ ଫୋଲ୍ଡସ୍କୋପ୍ କିମ୍ବା ମାଇକ୍ରୋସ୍କୋପ୍ ବ୍ୟବହାର କରି ଏହି ଅଣୁଜୀବମାନଙ୍କୁ ଦେଖିପାରିବ। ଉଦ୍ଭିଦ ଓ ପ୍ରାଣୀମାନଙ୍କ ପରି ଅଣୁଜୀବମାନଙ୍କର ମଧ୍ୟ ଅନେକ ବିବିଧତା ଅଛି। ସେମାନଙ୍କ ମଧ୍ୟରୁ କିଛି ସାଧାରଣ ତାପମାତ୍ରାରେ ମିଳୁଥିବା ବେଳେ ଆଉ କେତେକ ଅତି ପ୍ରତିକୂଳ ଜଳବାୟୁରେ, ଯେପରିକି ଉଷ୍ମ ପ୍ରସ୍ରବଣ ଉତ୍ତପ୍ତ ଅଞ୍ଚଳ ବା ତୁଷାରାଚ୍ଛନ୍ନ ମେରୁ ଅଞ୍ଚଳରେ ମଧ୍ୟ ମିଳିଥାନ୍ତି। ହେଲା, ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ ଅଛନ୍ତି ସାଧାରଣ ତାପମାତ୍ରାରେ ମାନେ ନର୍ମାଲ ଟେମ୍ପରେଚରରେ ମିଳିବେ, ମାତ୍ର ପ୍ରତିକୂଳ ଅବସ୍ଥା ମାନେ ଯେଉଁଠି ମଣିଷ ରହିପାରିବନି, ଅଧିକ ଗରମ ହେଉଥିବ, ଉଷ୍ଣ ପ୍ରସ୍ରବଣ ଉତ୍ତପ୍ତ ଜଳରେ ବି ରହିପାରିବ, ଆଉ ମେରୁ ଅଞ୍ଚଳରେ ଯେଉଁ ବରଫାଚ୍ଛନ୍ନ ପରିବେଶରେ ବି ସେ ରହିପାରିବ। ତ ବ୍ୟାକ୍ଟେରିଆ ଏମିତି ଗୋଟେ ଜାଗା ନାହିଁ ଯେଉଁଠି ନଥାଏ କି ନାହିଁ, ସେ ସବୁ ଜାଗାରେ ରହିପାରିବ। ହେଲା, ଦେଖ ଏ ଦୁଇ ଜଣ କ'ଣ କଥା ହେଉଛନ୍ତି। କିନ୍ତୁ କାହିଁକି ସୂକ୍ଷ୍ମଜୀବମାନେ ଆଚାର ଏବଂ ମୂରବାକୁ ସଂକ୍ରମିତ କରନ୍ତି ନାହିଁ? ହେଲା, ତାହେଲେ ଆଚାରକୁ କାହିଁକି ଯେଉଁ ବ୍ୟାକ୍ଟେରିଆ ମାନେ ପଚେଇଥାନ୍ତି? ଆଚାର ତ ବର୍ଷ ବର୍ଷ ଥାଉଛି ନା, ସେଇ ଯେଉଁ ଆଚାରରେ କ'ଣ ମିଶା ଯାଇଥାଉଛି? ଆମର ଅଏଲ୍ ମିଶା ଯାଇଯାଉଛି, ଯେଉଁଟାକି ଆମର ଜାରଣ ପ୍ରତିକ୍ରିୟାକୁ କମେଇ ଦେଉଛି। କାରଣ ଦେଖ ଏ ପିଲାଟି କ'ଣ କହିଛି, କାରଣ ଆମେ ଏଥିରେ ଲୁଣ କିମ୍ବା ଚିନି ସହିତ ଅନେକ ମସଲା ମିଶାଉ। ଲୁଣ କିମ୍ବା ଚିନିର ଅଧିକ ଘନତା ଏହି ଜୀବମାନଙ୍କୁ ସେଥିରେ ବଢ଼ିବାକୁ ଦିଏ ନାହିଁ। ହେଲା, ଲୁଣ ଆଉ ଚିନିର ଘନତା ବା ଡେନ୍ସିଟି ଯଦି ଅଧିକ ହୋଇଯିବ, ସେଇ ବ୍ୟାକ୍ଟେରିଆ ମାନେ ଆଉ ତାଙ୍କର ବଂଶବୃଦ୍ଧି କରିପାରିବେ ନାହିଁ। ଠିକ୍ ଅଛି। ତୁମେ ପୂର୍ବରୁ ଜାଣିଛ ଯେ ଜୀବମାନଙ୍କ ମଧ୍ୟରୁ କିଛି ଆମ ଶରୀର ଭିତରେ, ବିଶେଷ କରି ଆମ ଅନ୍ତନଳୀରେ ବାସ କରନ୍ତି, ଯେଉଁମାନେ ହଜମ କ୍ରିୟାରେ ସାହାଯ୍ୟ କରନ୍ତି। ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ପରି ଅଣୁଜୀବମାନେ ଆକାର, ଆକୃତି ଏବଂ ଗଠନରେ ଭିନ୍ନ ଭିନ୍ନ ହୋଇଥାନ୍ତି। ତୁମେ ଗୋଲାକାର, ଦଣ୍ଡାକାର କିମ୍ବା ଅନିୟମିତାକାର ଏପରି ବିଭିନ୍ନ ଆକାରର ଅଣୁଜୀବକୁ ଦେଖୁଥିବ ଆମେ ଟେବୁଲରେ ଦେଖିଲେ। ହେଲା, ଅଣୁଜୀବମାନଙ୍କ ବିବିଧତା ଆମ ଦୈନନ୍ଦିନ ଜୀବନରେ କିପରି ଭୂମିକା ଗ୍ରହଣ କରେ? ସେମାନେ ପରିବେଶକୁ କିପରି ସ୍ୱଚ୍ଛ ରଖିବାରେ ସାହାଯ୍ୟ କରନ୍ତି? 2.4.1 ପରିବେଶ ସ୍ୱଚ୍ଛ ରଖିବାରେ ଅଣୁଜୀବମାନଙ୍କର ପ୍ରମୁଖ ଭୂମିକା ରହିଛି। କାର୍ଯ୍ୟ 2.7 ଆସ କରିବା। ଏକ ଖାଲି ପାତ୍ର ନିଅ, ଏହାର ଅଧା ପର୍ଯ୍ୟନ୍ତ ବଗିଚା ମାଟିରେ ପୂରଣ କର। ପାତ୍ରରେ କିଛି ଫଳ ଏବଂ ପନିପରିବା ଚୋପା ମିଶାଅ, ତାପରେ ମାଟିର ଏକ ସ୍ତର ରଖ ଏବଂ ଏହାକୁ ସେହିପରି କିଛି ଦିନ ରଖିଦିଅ। 2-3 ସପ୍ତାହ ପରେ ଘଟିଥିବା ପରିବର୍ତ୍ତନଗୁଡ଼ିକୁ ଲକ୍ଷ୍ୟ କର। ପାତ୍ରରେ ଥିବା ପଦାର୍ଥ କୌଣସି ପାର୍ଥକ୍ୟ ଦେଖୁଛ କି? ଯଦି ଦେଖିପାରିବ ଯେ ଫଳ ଏବଂ ପନିପରିବାର ଚୋପା ଏକ ଗାଢ଼ ରଙ୍ଗର ପଦାର୍ଥ ପରିଣତ ହୋଇଛି, ଏହା ହେଉଛି ପୋଷକ ପଦାର୍ଥର ଭରପୂର ଉର୍ବରକ ସାର ବା ଖତ, ଯାହା ମାଟିରେ ଉର୍ବରତା ବୃଦ୍ଧି କରିବାରେ ସହାୟକ ହୁଏ। ଦେଖ ଏଠି ଚିତ୍ର ଦେଇଛି, ଗୋଟେ ବଡ଼ ବାକ୍ସ ଅଛି, ସେ ଭିତରେ ସବୁ ପରିବା ଚୋପା ଆଉ ମାଟି ରଖିଛନ୍ତି, ଆଉ ଯେଉଁଟାକି ପୋଷକର ପଚନ ଚକ୍ରଣ ଆଉ ଖତ ତିଆରିରେ ସହାୟକ ହେଉଛି। କିନ୍ତୁ ଫଳ ପନିପରିବା ଚୋପା କିପରି ଖତରେ ପରିଣତ ହେଲା? କାର୍ଯ୍ୟ 2.6ରେ ତୁମେ ଦେଖିଲ ଯେ ମାଟିରେ ବିଭିନ୍ନ ପ୍ରକାର ଅଣୁଜୀବ ଥାନ୍ତି। ଏମାନଙ୍କ ମଧ୍ୟରୁ କିଛି କବକ ଏବଂ ବୀଜାଣୁ ପରି କେତେକ ଅଣୁଜୀବ ଉଦ୍ଭିଦର ବର୍ଜ୍ୟବସ୍ତୁ ଉପରେ କାର୍ଯ୍ୟ କରନ୍ତି ଏବଂ ଧୀରେ ଧୀରେ ଏହାକୁ ସରଳ ପୋଷକ ତତ୍ତ୍ୱରେ ଭରପୂର ପଦାର୍ଥରେ ପରିଣତ କରନ୍ତି। ତୁମେ ହୁଏତ ତୁମର ସ୍କୁଲରେ କିମ୍ବା ଘର ପାଖରେ ଥିବା କ୍ଷେତରେ ମାଳିମାନେ ଶୁଖିଲା ପତ୍ର ଏବଂ ଗଛ ଅଳିଆ ସଂଗ୍ରହ କରି ଖାତରେ ପକାଇବାର ଦେଖିଥିବ। ତୁମେ ଏବେ ବୁଝିପାରୁଛ କି ସେମାନେ ଏହା କାହିଁକି କରନ୍ତି? ପ୍ରାକୃତିକ ଉପାୟରେ ଖତ ତିଆରି କରିବା ହିଁ ଏପରି କରିବାର ଉଦ୍ଦେଶ୍ୟ ଅଟେ। ହେଲା, ମାଳିମାନେ ଯେଉଁମାନେ ଗଛପତ୍ର ଧ୍ୟାନ ଦିଅନ୍ତି, ସେମାନେ ଶୁଖିଲା ପତ୍ର ଏବଂ ଗଛର ଅଳିଆ ସଂଗ୍ରହ କରି ଗୋଟେ ଗୋଟେ ଖାଲ ଜାଗା ହେଇଥିବ, ସେଇଠି ପକାଇବା, ଆଉ ସେଇଟା ପଚିଲା ପରେ ପରିବା ଚୋପା ସବୁ ସେ ଭିତରେ ଥିବ,
सब पचिला पर सेटा गोटे खतरे परिणत हम जोटा कि गछ को वृद्धि करिबारे सहायक हम। आमर वैज्ञानिक ऐतिह्य प्राचीन भारतीय ग्रंथगुड़िक विशेषकर वेदरे कृमि शब्दर उल्लेख रही जार अर्थ उभय दृश्यमान एवं अदृश्य विभिन्न क्षुद्र सत्ता को बुझाए। विभिन्न वैदिक ग्रंथगुड़िक सेमानंकर उपकारी एवं अपकारी प्रभाव विषय उल्लेख अछि। अथर्व वेदरे मध्य कृमि शब्द उल्लेख अछि हैला। को वेदरे कृमि शब्द उल्लेख अछि बोले लेखिब अथर्व वेदरे हैला। जदि तुमे चारि पाखक भल भाव देख तेबे तुम बगीचारे पड़िथिबा गछ और पत्र गुड़िक पचिजिबा किछि दिन पर अदृश्य होइजिबा लक्ष्य करथिबो। यार कारण होछि अणुजीव गुड़िक तले पड़िथिबा सेही गछ और पत्र को सरलीकरण करी पोषक पदार्थ रे परिणत करती। एही पोषक पदार्थ गुड़िक माटी रे मिसि जाए एवं गछ गुड़िक भल भाव बढ़िबारे सहाय्य करे। अणुजीव माने मृत प्राणी शरीर को मध्य विघटित करती। तेणु अणुजीव माने वर्ज्य पदार्थर पुनः चक्रण करिबारे सहाय्य करिथांती। देख मनकर कौन एक जीव मरीगला तो से रास्ता कड़े पड़ी देखी आ किछि दिन पर 4 ରୁ 5 दिन पर से स्मेल हम तो सीटा कम है ना बैक्टेरिया माने तार शरीर को पचई ता शरीर को विघटन प्रक्रिया करती जहाँ फल से शरीर माटी रे मिसी जाए। उपयुक्त तापमात्रा एवं आर्द्र परिवेश रे खत तैयारी होता है। खत तैयारी पई कौन कौन आवश्यक उपयुक्त तापमात्रा और आर्द्र परिवेश ठीक अच्छे। यह आश्चर्यजनक नुहे कि एबे तुम्हें बुझीपारुथिबो जे बीजाणु और कवक परी अणुजीव माने आम जीवन में एक गुरुत्वपूर्ण भूमिका ग्रहण करथांती। प्राणी मानकर मल यथा गोबर भली वर्ज्यवस्तु को मध्य उपकारी बीजाणु माने अपघटन करि दियंती। कार्य 2.7 रु आमे यह मध्य अनुमान करि परिबा जे अणुजीव माने केवल उद्भिदर वृद्धि रे सहाय्य करती नहीं बरं वर्ज्य पदार्थ को अपघटन करी और माटी रे मिसाई आम परिवेश को मध्य स्वच्छ रखि थांती। एबे चिंता कर जदि पृथ्वी रे अणुजीव न थांते तेबे कौन होता ना आम परिवेश सब बेले असना होई रहंता। बहुत राति पाइले बहुत जीवजंतु मरुचंती से शरीर विघटन प्रक्रिया हो पारंता नहीं और माटी रे मिसी पारंते नहीं जहाँ द्वारा परिवेश प्रदूषण होता हाँ ना नहीं। एमती बहुत गुड़िए आमर पाचन क्रिया भी बैक्टेरिया उपयोगिता रही तो बैक्टेरिया बहुत गुड़िए उपयोगिता भी अच्छी और अपकारिता भी अच्छी ठीक है ना। आउ पादे आगक माने आउ किछि अधिका जानिबा जैव गैस रो उत्स भाव अणुजीव। जैव गैस माने कौन जैव माने जार जीवन अच्छी बायोटिक देख बीजाणु एवं कवक परी अनेक बीजाणु एवं कवक परी अनेक अणुजीव अम्लजान अनुपस्थित रही पारंती। एही अणुजीव मानक मध्यरु केतेक बीजाणु परिवेश रे किंबा घरु निर्गत अपरिष्कार जल रे थिबा उद्भिद एवं प्राणी जनित वर्ज्य वस्तु को विघटन करि पारंती। एही प्रक्रिया समय सेमाने अंगारकाम्ल और अनुपातिक भाव अत्यधिक मिथेन गैस रा मिश्रण निर्गत करती। यह गैस कौन करे रोषेई कार्य जल गरम करने विद्युत उत्पादन एवं जानवाहन चलाइबा आदि कार्य इंधन उत्स भाव व्यवहार करा जाए। वैज्ञानिकों ठारू प्रेरणा वैज्ञानिक डॉक्टर आनंद मोहन चक्रवर्ती बीजाणु मान संपर्क में गभीर भाव अध्ययन करते 1971 मसीह से एक स्वतंत्र बीजाणु विकसित करते जल उपर भासुवा तेल को विघटन करी परिवेश को स्वच्छ रखिबारे सहाय्य करथिला। तांको आविष्कार को 1980 मसीह पेटेंट मिलता। पेटेंट कौन पेटेंट देख इम्पोर्टाट मन रख जड़े व्यक्ति को दी जाइथिबा एक कॉपीराइट जहाँ द्वारा अन्य केही तांकर उद्भावना को बिना अनुमति रे नकल व्यवहार किंबा विक्रय करिपारिबो नाही। तांको कार्य देखाइथिला जे प्रदूषण भली परिवेशगत समस्यार समाधान पई किपरि अणुजीव व्यवहार करा जाय परिबो। विज्ञान रे तांकर विशेष अवदान एवं परिवेश सुरक्षा पई अणुजीवर व्यवहार पई तांको मने रखा जाय। अणुजीव साहाय्य रे अन्य कौन समस्या समाधान करा जाय पारे बोली तुमे भाबुछ।
ଅଣୁଜୀବମାନଙ୍କର ବିବିଧତା ଆମ ରୋଷେଇ ଘରେ କିପରି ସାହାଯ୍ୟ କରେ? ରୋଷେଇ ଘରେ ଅଣୁଜୀବ ମାନେ ମୁଁ କହିବି ଦହି କଥା। ଲାକ୍ଟୋବାସିଲସ୍ ଗୋଟେ ବ୍ୟାକ୍ଟେରିଆ ଅଛି। ସେ କ'ଣ କରେ? କ୍ଷୀରକୁ ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ଦହିରେ ପରିଣତ କରିଥାଏ। ଠିକ୍ ହେଲା ନା? ଏଇଟା ହେଉଛି ରୋଷେଇ ଘରର ଉପକାରିତା। ଆଉ ଯେଉଁ ଆମେ ଇଡଲି ବରା ଏସବୁ ଯେଉଁ ଛାଣି ଥାଉଛୁ ସେଇଠି ବି ରାତି ପାହିଲାଠୁ ସେ ଭିତରେ ବ୍ୟାକ୍ଟେରିଆ ଜନ୍ମିକି ସେଇଟାକୁ କ'ଣ ନରମ କରିଦିଅନ୍ତି, ଯେଉଁଟାକି ପିଠା ଆମର ଭଲ ହୁଏ ହେଲା। ଅଣୁଜୀବ ଏବଂ ଖାଦ୍ୟ। ଆସ ରୋଷେଇ ଘରେ କିଛି କାର୍ଯ୍ୟ କରି ବୁଝିବାକୁ ଚେଷ୍ଟା କରିବା। 2ଟି ପାତ୍ର କ ଏବଂ ଖ ନିଅ। ପ୍ରତ୍ୟେକ ପାତ୍ରରେ 2 ଗ୍ରାମ ଅଟା କିମ୍ବା ମଇଦା ନିଅ ଏବଂ ଚାମଚଟାଏ ଚିନି ନିଅ। ଏବେ ପାତ୍ର କରେ ଅଳ୍ପ ପରିମାଣର ଇଷ୍ଟ ପାଉଡ଼ର ପକାଅ ଏବଂ ଏହାକୁ ମଇଦା ସହିତ ଭଲ ଭାବରେ ମିଶାଅ। ପାତ୍ର ଖରେ କୌଣସି ଇଷ୍ଟ ପକାଅ ନାହିଁ, ଯାହାଦ୍ୱାରା ଆମେ 2ଟି ପାତ୍ରର ଫଳାଫଳ ତୁଳନା କରିପାରିବା। 2ଟି ପାତ୍ରର ମଇଦାକୁ ଉଷୁମ ପାଣିରେ ଚକଟି ନରମ କର। ମଇଦାକୁ ଖଣ୍ଡେ ଓଦା କପଡ଼ାରେ ଘୋଡ଼ାଇ ଅପେକ୍ଷାକୃତ ଉଷୁମ ସ୍ଥାନରେ ରଖ। 4ରୁ 5 ଘଣ୍ଟା ପରେ ଉଭୟ ପାତ୍ରକୁ ପର୍ଯ୍ୟବେକ୍ଷଣ କର। ତୁମେ କ'ଣ ଚକଟା ହୋଇଥିବା ମଇଦାର ପରିମାଣ, ଗନ୍ଧ କିମ୍ବା ଗଠନରେ କୌଣସି ପରିବର୍ତ୍ତନ ଦେଖିଲ କି? ଯଦି ନୁହେଁ, ତେବେ ମଇଦାକୁ ଆଉ କିଛି ସମୟ ପାଇଁ ଛାଡ଼ିଦିଅ। କିଛି ସମୟ ପରେ ତୁମେ ଦେଖିପାରିବ ଯେ ପାତ୍ର କରେ ଥିବା ମଇଦା ଯେଉଁଥିରେ ଇଷ୍ଟ ମିଶାଯାଇଥିଲା ଟିକେ ଉପରକୁ ଉଠିଛି, ଫୁଲି ଯାଇଛି ଏବଂ ଇଷ୍ଟ ମିଶାଯାଇ ନଥିବା ମଇଦା ତୁଳନାରେ ଏଥିରେ ଏକ ଭିନ୍ନ ଗନ୍ଧ ବାହାରୁଛି। ଏହା କାହିଁକି ହୁଏ? ଇଷ୍ଟର ଭୂମିକା କ'ଣ? ଇଷ୍ଟ କ'ଣ? ଆମେ ମଇଦାରେ ଚିନି ଏବଂ ଉଷୁମ ପାଣି କାହିଁକି ମିଶାଉଛୁ? ଇଷ୍ଟ ଏକ ପ୍ରକାର ଅଣୁଜୀବ। ଏହା କବକ ନାମକ ଅଣୁଜୀବର ଗୋଷ୍ଠୀରେ ଅନ୍ତର୍ଭୁକ୍ତ। ପଚାରିବ ଇଷ୍ଟ ଗୋଟେ ଡେସ୍, ଇଷ୍ଟ ଗୋଟେ କବକ ହେଲା। ଉଷ୍ମ ପରିବେଶରେ ଇଷ୍ଟର ଉତ୍ତମ ବୃଦ୍ଧି ହୁଏ। ଯେଉଁଠି ଗରମ ଜାଗା ମାନେ ଟିକେ ହିଟ୍, ନର୍ମାଲ ଟେମ୍ପରେଚର ଅପେକ୍ଷା ଟିକେ ହିଟ୍ ତାପମାତ୍ରା ତାକୁ ଦରକାର, ଯେଉଁଟାକି ଇଷ୍ଟ ଭଲ ଭାବରେ ବୃଦ୍ଧି ହୋଇପାରିବ। ଅନ୍ୟ ଜୀବମାନଙ୍କ ପରି ଇଷ୍ଟ ମଧ୍ୟ ଶ୍ୱାସକ୍ରିୟା କରେ ଏବଂ ଖାଦ୍ୟକୁ ଭାଙ୍ଗି ନିଜର ବୃଦ୍ଧି ପାଇଁ ଶକ୍ତି ନିର୍ଗତ କରେ ଏବଂ ବଂଶବୃଦ୍ଧି କରେ। ଏହି ପ୍ରକ୍ରିୟା ସମୟରେ ଅଙ୍ଗାରକାମ୍ଳ ନିର୍ଗତ ହୋଇ ଏହାର ଫୋଟକା ଦ୍ୱାରା ଅଟାକୁ ନରମ ଏବଂ ହାଲୁକା କରିଥାଏ। ତାହେଲେ ଏଇଟା କେଉଁ ଗ୍ୟାସ୍ ନିର୍ଗତ ହେଲାରେ? ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହେଲା, ଯେଉଁଟାକି ଅଟାକୁ ନରମ ଏବଂ ହାଲୁକା କରିଦେଲା। ଇଷ୍ଟ ମଧ୍ୟ ଅଳ୍ପ ପରିମାଣରେ ସୁରାସାର ବା ଆଲକୋହଲ ଉତ୍ପାଦନ କରେ, ଯେଉଁଥିରେ ଚକଟା ହୋଇଥିବା ମଇଦାରୁ ଟିକେ ଭିନ୍ନ ଗନ୍ଧ ଆସିଥାଏ। ଇଷ୍ଟର ଏହି ବିଶେଷ ଗୁଣ ରୁଟି, କେକ୍ ଇତ୍ୟାଦି ତିଆରି କରିବାରେ ବ୍ୟବହୃତ ହୁଏ। ଇଷ୍ଟ ବ୍ୟବହୃତ କିଛି ଅଣୁଜୀବ ଯେପରିକି ଲାକ୍ଟୋବାସିଲସ୍ କିଣ୍ୱନ ପ୍ରକ୍ରିୟାରୁ ପଖାଳ, ଦହି, ଇଡଲି ଏବଂ ଦୋସା ତିଆରି ପାଇଁ ପିଠଉ ପ୍ରସ୍ତୁତ ହୋଇଥାଏ। ହେଲେ ଏଇଟା ଇମ୍ପୋର୍ଟାଣ୍ଟ। ଲାକ୍ଟୋବାସିଲସ୍ କିଣ୍ୱନ ପ୍ରକ୍ରିୟା କେଉଁ ପ୍ରକ୍ରିୟାରୁ ପଖାଳ, ଦହି, ଇଡଲି, ଦୋସା ତିଆରି ହୋଇଥାଏ? ନା ଲାକ୍ଟୋବାସିଲସ୍ କିଣ୍ୱନ ପ୍ରକ୍ରିୟାରୁ ଆମର ଦହି, ଇଡଲି, ଦୋସା, ପଖାଳ ଏସବୁ ପିଠଉ ତିଆରି ହୋଇଥାଏ। ତୁମେ ସରସତିଆ ନାମକ ଏକ ମୁସୁମୁସିଆ ମିଠା, ସରସତିଆ ବୋଲି, ଏହା ଆମ ରାଜ୍ୟର ସମ୍ବଲପୁରରେ ଏକ ଲୋକପ୍ରିୟ ଖାଦ୍ୟ। ଗଞ୍ଜେର ନାମକ ଗଛର ଛାଲି ବା ବକଳ କିଣିତ ରସ ସହିତ ଚାଉଳ ଗୁଣ୍ଡ ମିଶାଇ ଏହି ଖାଦ୍ୟଟି ପ୍ରସ୍ତୁତ କରାଯାଏ ହେଲା। ଏଇ ଯେଉଁ ସରସତିଆ ନାମକ ଯେଉଁ ମୁସୁମୁସିଆ ପିଠା, ଏଇଟା ସମ୍ବଲପୁର ରାଜ୍ୟର ଏକ ଲୋକପ୍ରିୟ ଖାଦ୍ୟ। ଏବଂ ଏଇଟା କେମିତି ପ୍ରସ୍ତୁତ କରାଯାଏ? ନା ଗଞ୍ଜେର ନାମକ ଗଛର ଛାଲି ବା ବକଳ କିଣିତ ରସ ସହିତ ଚାଉଳ ଗୁଣ୍ଡ ମିଶାଇ ଏହି ଖାଦ୍ୟଟି ପ୍ରସ୍ତୁତ କରାଯାଏ ହେଲା। ମନେ ରଖିବ, ସମ୍ବଲପୁରର ଫେମସ୍ ମିଠାର ଗୋଟେ ନାଁ ହେଉଛି ସରସତିଆ। ଏହି ଜାତୀୟ ବୀଜାଣୁ ବାଉଁଶ ଗଜାରୁ କରଡ଼ି ପ୍ରସ୍ତୁତ ପାଇଁ କିଣ୍ୱନ ପ୍ରକ୍ରିୟା ମଧ୍ୟ ଅଂଶଗ୍ରହଣ କରିଥାନ୍ତି। ଏହି କରଡ଼ି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ବ୍ୟବହୃତ ହୋଇଥାଏ।